ହାଏ ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ଆଜି ଆମର କିଛି ସ୍ପେଶାଲ୍ ଡିଶ୍ ବନେଇବାକୁ ଯାଉଛି। ଏଠି ନେଇ କାଟିକି ନେଇଯାଇଛି ଆଳୁ, ଆମର କଦଳୀ, ଏଠି ସବୁ ମସଲା ବାଟି ଦେଇଛି, ଜିରା, ସୋରିଷ, ଲଙ୍କା ଆଉ ରସୁଣ, ଅଦା, ପିଆଜ ପକାଇକି ତାକୁ ଗୋଟେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆମର ବାଇଗଣ ଏଠି କାଟିକି ରଖିଦେଇଛି, ଆମର ଟମାଟୋ, ପିଆଜ ଆଉ ବଢ଼ି। ଚାଲନ୍ତୁ ବନେଇବା। ଏଠି କଢ଼େଇ ବସି ଦେଇଛି ତାତିବା ପାଇଁ, ତେଲ ପକାଇ ଦେଇଛି। ବଢ଼ିଟା ଏବେ ଭଜା ହେବ। ଦେଖନ୍ତୁ, ଆମର ବର୍ତ୍ତମାନ ବଡ଼ି ଭଜା ଚାଲିଛି। ସେପଟେ ଆମର ଭାତ ବି ବସା ହେଇଛି। ଦେଖନ୍ତୁ, ବଡ଼ି ଭାଜିକି ବର୍ତ୍ତମାନ ଖୋଲି ନେଇଯାଇଛି। ତାପରେ ଆଉ ଟିକେ ସେଇ କଢ଼େଇରେ ତେଲ ଦେଇ ଦେଇକି ଆମେ ଏବେ ପକାଇଦେବା ଆଳୁ ଆଉ କାଟିକି ରଖିଥିବା କଦଳୀ। ତାପରେ ଜଷ୍ଟ ଛିଞ୍ଚିଦେବା ଟିକେ ଲୁଣ। ଭାଜିଲା ସମୟରେ ଅଳ୍ପ ଟିକେ ପକାଇବେ। ତାପରେ ଭଲସେ ଏପଟ ସେପଟ କରିଦେଇକି ଆମର ଟିକେ 50% ସିଝିବା ପାଇଁ ଘୋଡ଼ିଦେବା। ଏବେ ଦେଖନ୍ତୁ, ଆମର କଦଳୀ ଆଳୁ ପୁରା 50% କୁକ୍ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାରକୁ ଖୋଲି ନେବା। ସେଇ କଢ଼େଇରେ ଟିକେ ତେଲ ଦେଇ ଦେଇକି ତାପରେ ଆମେ ଫୁଟଣ ପକାଇଦେବା। ଏବେ ଆମର ଫୁଟଣ ଭଲସେ ଫୁଟି ଆସିଲାଣି। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆକୁ ଟିକେ ଆମେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପିଆଜଟା ଏବେ ଟିକେ ଭଲସେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇ ସମୟରେ ଆମେ କାଟିକି ରଖିଥିବା ଟମାଟୋକୁ ଆ ଦେହରେ ଆଡ଼୍ କରିଦେବା। ଏଇ ସମୟରେ କାଟିକି ରଖିଥିବା ଟମାଟୋଟାକୁ ଆଡ଼୍ କରିଦେଲେ ଆମେ କେମିତି ଆମର ଭଲସେ ବି ମଧ୍ୟ ପିଆଜଟା ବି ଆଉ ଟମାଟୋଟା ବି ହେଇଯିବ। ଏଇଟା ଯେହେତୁ ସୋରିଷ ମସଲା, ତ ଆଗେ ଟମାଟୋଟା ପକାଇଦେଲେ ତ କଷିବା ପାଇଁ ଭଲ ଲାଗିବ ଆଉ ପିତା ବି ଲାଗିବ ନାହିଁ। ଏଇ ସମୟରେ ହିଁ ଟମାଟୋଟାକୁ ଆଡ଼୍ କରିଦେବେ। ତାକୁ ଟିକେ ଆମେ ଛାଡ଼ିଦେବା ବର୍ତ୍ତମାନ ଟିକେ କୁକ୍ ହେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଟମାଟୋ ଭାଜି ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ତା ଦେହରେ ଆମେ ବାଟିକି ରଖିଥିବା ମସଲାକୁ ଏଇଥିରେ ଆଡ଼୍ କରିଦେବା। ଏହି ସମୟରେ ମସଲାକୁ ଯେତେ ବି କଷି ପାରିବେ ସୋରିଷ ମସଲାକୁ, ଆ ପରେ ଆପଣଙ୍କୁ ଆଉ ପିତା ଲାଗିବ ନାହିଁ। ଦେଖନ୍ତୁ, ମୁଁ ଏଠାରେ ସ୍ୱାଦ ଅନୁସାରେ ଲୁଣ, ଆମର ହଳଦୀ, ଆମର ଟିକେ ଯେହେତୁ ଲଙ୍କା ବାଟିଥିଲି ତ ସ୍ଲାଇଟ୍ ଟିକେ କଲର୍ ହେବା ପାଇଁ ଟିକେ ଲଙ୍କା ଗୁଣ୍ଡ ଆଉ ଆମର ଗରମ ମସଲା ଟିକେ ଦେଇଦେଲି। ଆଉ ତାକୁ ଦେଇକି ଭଲସେ ଆମେ ମିକ୍ସ କରିଦେବା। ଏବେ ବର୍ତ୍ତମାନ ବଢ଼ିଆ ସେ ଆମର ବଢ଼ିଆ ସେ ଭଲସେ କଷିବା ମସଲାକୁ। ଏବେ କଷିଲେ ପିତା ଲାଗିବ ନାହିଁ ଆଉ ବଢ଼ିଆ ସେ ଆପଣ କଷିପାରିବେ। ଟିକେ ସମୟ କଷିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଭଲସେ ହେଇଯାଇଛି। ଏବେ ତାପରେ ଆଡ଼୍ କରିଦେବା ଆମେ ଭାଜିକି ରଖିଥିବା ଆଳୁ ଆଉ କଦଳୀ। ସେପଟ ଟିକେ କରିଦେବା। ହଁ ସାଙ୍ଗମାନେ, ଏଇ ସମୟରେ ଆମେ କାଟିକି ରଖିଥିବା ବାଇଗଣକୁ ବି ଆମର ଆଡ଼୍ କରିଦେବା। ବାଇଗଣଟା ଜଲ୍ଦି ସିଝିଯିବ ନା, ତ ଭାଜିବା କିଛି ବି ଆମର ଦରକାର ନାହିଁ। ଏଇ ସମୟରେ ଆମେ କୁକ୍ କରିଦେବା। ଦେଖନ୍ତୁ ଏବେ ତାପରେ ଆମେ ଆମର ଯେତିକି ଆପଣ ଝୋଳ ରଖିବେ ସେଇ ଅନୁସାରେ ପାଣି ଆଡ଼୍ କରିଦେବେ, ଯେତିକି ଆପଣଙ୍କର ରଖିବେ। ତ ତାପରେ ଆମର ତ 50% ସିଝି କୁକ୍ ହେଇଯାଇଛି ଆମର ଆଳୁ ଆଉ କଦଳୀକି। ତାପରେ ଟିକେ ଫୁଟିବା ପାଇଁକା ଆଉ ବାଇଗଣଟା ଟିକେ ସିଝିବା ପାଇଁକା ଛାଡ଼ିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ଫୁଟିଗଲାଣି ଆମର ତରକାରୀ। ତାପରେ ସବୁ ସିଝି ବି ଗଲାଣି କଦଳୀ, ତାପରେ ଆମର ଆଳୁ କେତେ ବଢ଼ିଆ ସେ ସିଝି ଯାଇଛି। ଆଉ କେତେ କଲର୍ଟା ବି ବହୁତ ବଢ଼ିଆ ହିଁ ଆସିଛି। ତ ତାପରେ ଆମେ ଏଇ ସମୟରେ ଆମର ଏଇ ଭାଜିକି ରଖିଥିବା ବଢ଼ିକି ବି ତା ଦେହରେ ଆଡ଼୍ କରିଦେବା। ଏବେ ହେଇଗଲା, ବାସ୍ ତାକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ତରକାରୀ ପୁରା ରେଡ଼ି ହେଇଗଲା। ତାକୁ ଆମେ ଟିକେ ଏବେ ଗରମ ମସଲା ପକାଇକି ଛାଡ଼ିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଗରମ ମସଲା ପକାଇଦେଲି। ଏବେ ପୁରା ଆମର ରେଡ଼ି ହେଇଗଲା କଦଳୀ ଆଳୁ ବଢ଼ି ବାଇଗଣର ରେସିପି। କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ, କହିବେ ତ କମେଣ୍ଟ କରିକି କହିବେ ହେଲା। ମୋ ଦିଦି ମୋତେ ସବୁବେଳେ ଖାଲି କୁହେ, ଖାଲି ଖାଇ ଆସେ ତୋତେ, କିଛି କରି ଆସେନି। ଦେଖନ୍ତୁ ମୁଁ କେତେ ଫଟାଫଟ ରୋଷେଇ କରିଦେଲି ନା, କେତେ ସୁନ୍ଦର ରେସିପିଟେ, ଟେଷ୍ଟ ବହୁତ ହିଁ ବଢ଼ିଆ ଥିବ। ଏବେ ଦିଦି ଆସିଲେ କହିବେ ଟେଷ୍ଟ କେମିତି ଲାଗୁଛି। ବଢ଼ିଆ ହେଇକି ସୁନ୍ଦର ରଖୁଛି, ମୁଁ ଏତେ ଭଲ ସୁନ୍ଦର ରୋଷେଇ କରିପାରୁଛି, ବଢ଼ିଆ ହିଁ ଦେଖାହେଉଛି, ଟେଷ୍ଟ ବି ବହୁତ ଭଲ ଲାଗିବ।